কেমিতি আসব সে পুরা আম উপরে রাগিছি অভিমান করেছি ଆଉ ସେ ଆସିବନି ମମତା ଦୟାକରି ତମେ ତାକୁ ଭୁଲି ଯାଅ ମମତା ଦୟାକରି ତମେ ତାକୁ ଭୁଲି ଯାଅ ଭୁଲି ଯିବିନି କେମିତି ଭୁଲି ଯିବି କେମିତି ଭୁଲି ଯିବି ମୁଁ ରକ୍ତ କଣ ରକ୍ତକୁ କେବେ ଭୁଲି ପାରେ ଦେହଟା କଣ ତ ଆତ୍ମାକୁ କେବେ ଭୁଲି ପାରେ କେମିତି ଭୁଲି ଯିବି ମୁଁ ମୋ ପୁଅକୁ ମୁଁ କେମିତି ଭୁଲି ଯିବି ହଉ ହେଲା ହେଲା ଚାଲିଲ ଇନସୁଲିନ ନେଇ କଣ ଦିଟା ତମେ ଖାଇଦେବ ନାଇଁ ନାଇଁ ମୁଁ ସେ ଇନସୁଲିନ ଗୁଡାକ ନେବିନି ମୁଁ ସେ ଇନସୁଲିନ ଗୁଡାକ ନେବିନି ନେବିନି ଆରେ ତମେ ଇନସୁଲିନ ନ ନେଲେ ତମ ଡାଇବେଟିସ୍ କଣ୍ଟ୍ରୋଲ ହେବ କେମିତି ଆଉ ଡାଇବେଟିସ୍ କଣ୍ଟ୍ରୋଲ ନହେଲେ ମରିଯିବି ତ ଏମିତି ବି କୋଉ ବଞ୍ଚିଛି ଯେ ମରିବାକୁ ମୁଁ ବହୁ କରିବି ଖାଲି ମୋ ଜଗନ୍ନାକୁ ମୁଁ ଅପେକ୍ଷା କରିଛି ତା ପାଇଁ ସାଇତିରେ ରଖିଥିବା ସମ୍ପତ୍ତିକୁ ତାକୁ ଦେଇଦେଲା ପରେ ମୁଁ ଶାନ୍ତିରେ ମରିବି ସେଇ ଅପଦାର୍ଥଟା ଆସିଲାରେ କିଛି ଅଘଟଣ ଘଟେଇବ କୋଉ କଥା ସେ ଜମି କଥା ଭୁବନେଶ୍ୱର ଛକ ଉପରେ ଥିବା ସେ 5 ଏକର ଜମି କଥା ଖାଲି ତାରିଖଟା କହିଦେବୁ କୋଉ ଦିନ ସେ ଜମିଟା ତୁ ବିଧାୟକ ମୀନକେତନ ମହାକୁଡ଼ଙ୍କ ନାଁରେ ରେଜିଷ୍ଟ୍ରି ଦଉଛୁ ତତେ ଥରେ ନୁହେଁ 1000 ଥର କହିଛି ସେ ଜମି ହଉଛି ଆଉ କାହାର ଆମର ତାକୁ ମୁଁ କାହାକୁ ଦେଇପାରିବିନି ମୁଁ ଓ ତୁ ଅଳ୍ପ ଦେବୁ ତା ନହେଲେ ମୋ ଭାଗ୍ୟ ଭବିଷ୍ୟତ ସବୁ ନଷ୍ଟ ହୋଇଯିବ
ମୁଁ ଜଟଣୀ ଚେୟାରମ୍ୟାନ ହବାର ସ୍ୱପ୍ନଟା ମୋର ସ୍ୱପ୍ନ ରହିଯିବ। ମନୋଜ গোটায় মিছ ভবিষ্যৎ পছরে দৌড়িবা অপেক্ষা মেহনত করে রোজগার করিবা সে নহলে জীবন রাস্তায় এমিতি ঝুঁটি পড়িব যে তা হেবা তো দূর কথা আপদে কহিবাকু কেহি নথিবে। এ চুপ কর, দরকার নাই তোমার ভদ্রলোকী বনিয়া উপদেশ দেই পকাইলে উপদেশ। মনোজ আজ ବାପାଙ୍କୁ ଏମିତି କହିବା କ'ଣ ତୋର ଠିକ ହଉଛି? ବ୍ୟାଡ୍ ଭେରି ବ୍ୟାଡ୍। ଶୁଣ, ଭୁଲ ଠିକର ହିସାବ ତମେ ପରେ କରିବ। ଆଗ କୁହ, ସେ ଜମିଟା ରେଜିଷ୍ଟ୍ରି କରିବ ନା ନାହିଁ? ନା। କ'ଣ କହିଲ? ନା। ଖାଇଗଲ ଉତ୍ତର ଆଉ ଠିଆ ହେଲ କାହିଁକି? ପାର୍ଟି କର, ପାର୍ଟି କରି ଏ ଘରଟାକୁ ଫଟେଇ ଦିଅ। ଦରକାର ପଡ଼ିଲେ ଏ ବୁଢ଼ୀ ମା ଆଉ ଏ ବୁଢ଼ା ବାପାକୁ ଧକ୍କା ମାରି ଘରୁ ବାହାର କରିଦିଅ। ବାବା, ପାର୍ଟିଟା ଚୁପ୍ କର କହୁଛି, ନଚେତ୍ କ'ଣ କରିବ? କ'ଣ କରିବୁ ତୁ? ଓ ତୋ ବାପ ଘର ତତେ ଏଇ ଷାଠଟା ଶିଖେଇ ପଠେଇଛନ୍ତି, ଏଇ ଷାଠଟା ଶିଖେଇ ଶାଶୁ ଘରକୁ ତତେ ପଠେଇଛନ୍ତି। ମୁଁ ଶୁଣିଥିଲି ଝିଅମାନେ ବାହା ହେଇ ଶାଶୁ ଘରକୁ ଆସିଲା ପରେ ଶାଶୁ ଘରକୁ ସଜାଡ଼ି ସ୍ୱର୍ଗ କରନ୍ତି, ହେଲେ ତୁ ଚଳନ୍ତା ନିଆଁରେ ଘିଅ ଢାଳୁଛୁ। ବନ୍ଧୁ ଝିଅକୁ ବୋହୂ କରି ଆଣିଥିଲେ ଟିକେ ସୁଖରେ ରହିବି ବୋଲି। ମଣିଷ ଯୋଉ ସ୍ୱପ୍ନ ଦେଖୁଥିଲା ସେ ଆସବର ଆଶାରେ ରହିଗଲା। କାହାକୁ ଧିକାର କରିବି? ମୋ ଭାଗ୍ୟକୁ ନା ବନ୍ଧୁର ସମୁଦି ପାଲଟିଥିବା ମାଧବ ମହାପାତ୍ରକୁ। ଧିକ୍କାର କରିବାର ଅଛି ତ ତମ ଭାଗ୍ୟକୁ କର, କର୍ମକୁ କର, ୟା ନିଜକୁ କର, ସେଥିରେ ମୋର କିଛି ଯାଏ ଆସେ ନାହିଁ। କାହିଁକି ନା ତମେ ହଉଛ ଗୋଟେ ଏମିତି ଅପଦାର୍ଥ ମଣିଷ ଯେ କି ନିଜ ପିତୃପୁରୁଷର ସବୁ ସମ୍ପତ୍ତିକୁ ଭାଙ୍ଗି ରୁଚି ଖାଇସାରିବା ପରେ ମନ ଶାନ୍ତି ହେଲାନି ଯେ ଶେଷରେ ନିଜ ପିଲାମାନଙ୍କର ଭବିଷ୍ୟତକୁ ବି ନଷ୍ଟ କରିବାକୁ ବସ। କହିଲା କନ୍ୟା ବୋହୁ ପାଟି ବନ୍ଦ, ଏକଦମ ବନ୍ଦ। ହଇଓ ଶ୍ୱଶୁର ମହାଶୟ, ମତେ ଗୋଟେ କଥା କହିଲ, ଏ ଘରକୁ ବୋହୁ ହେଇ ଆସିବା ଦିନରୁ ତମେ କେତେ ଖଣ୍ଡ ସୁନା କରିଦେଇଛ, କେତେ ଖଣ୍ଡ ଶାଢ଼ୀ କରିଦେଇଛ, ଆଉ ବାକି ରହିଲା ଶାଶୁ ଦେବୀ। ତମକୁ ପଚାରୁଛି, ତମେ ଏ ଘରକୁ ଆସିବା ଦିନରୁ ମୋ ପାଇଁ କେତେ ହଳ ପାଉଁଜି କରିଦେଇଛ? କହୁଛ ବାଃ ବାଃ ବାଃ। ସେ ଯଦି କରିଦେଇ ପାରିନାହାନ୍ତି ତାହେଲେ ତମ ଗୁଣମନ୍ତ ସ୍ୱାମୀ କି କହୁନ ସେ କିଣି ଆଣିଦବ। ବଡ଼ ଭାଉଜଙ୍କୁ କେମିତି କଥାବାର୍ତ୍ତା କରାଯାଏ ସେଇଟା କ'ଣ ତୁ ଶିଖିନୁ? ଆଉ ଶାଶୁ ଶ୍ୱଶୁରଙ୍କୁ କେମିତି କଥାବାର୍ତ୍ତା କରାଯାଏ ସେଇଟା ମଧ୍ୟ ଭାଉଜ ଶିଖିନାହାନ୍ତି। କଥା କହିବାର ସୀମା ଟପି ଯାଉଛି ମାନସ। କାହାକୁ କେମିତି କଥାବାର୍ତ୍ତା କରାଯାଏ ସେଇଟା ତମ ଅପେକ୍ଷା ମତେ ବେଶ ଭଲ ଭାବେ ଜଣା ଭାଇ। ମାନସ, তোরা আজ ভারি হ্যান্ডসম লাগুছ, বড়িয়া দেখে যাচ্ছ। মো গেহ্লা দিওরটা নাই, মানে মু কোন কହୁଥିଲି কি এইটি দেখিল তোম ভাই যেতেবেলে ব্লক চেয়ারম্যান হয়ে যাব, তুমি দেখিব এ ঘরর যেতে সব প্রবলেম আছে না চুটকিরে সব সলভ হয়ে যাব। আরে হসুছ কাইকি? তম পরি বহু আর মো ভাইଙ୍କ পরি পুଅ ଯୋଉ ଘରେ ଥିବେ দেখিল দিওর কার বুঝিছ? ସେ ଘରର ଦୁଃଖ କେବେ ଦୂର ହବନି ଭାଉଜ। ବରଂ ଦୁଃଖ ସବୁ ବୁଢୀ ଆଣି ଜାଲ ହେଇ ଏ ଘର ସାରା ବିଞ୍ଚି ହେଇଯିବ।
ବୋଉ ତତେ ମୁଁ ମାସେ ସମୟ ଦେଲି ବୋଉ ସେ ଜମି ବିକ୍ରି କରିବା କଥା ଚିନ୍ତା କର ଆଉ ତା ନହେଲେ କଣ କରିବ ତ ମାରିବ ମତେ ଦରକାର ପଡ଼ିଲେ ସେଇଆ କରିବି ଆସ ମୀରା ଏଠି ରହିଲେ ମୋ ମୁଣ୍ଡଟା ପୁରା ଟେନ୍ସ ହେଇଯିବ ସତରେ ତ ଆସ ଟିକେ ଯିବା ସିନେମା ଦେଖିକି ପଳେଇ ଆସିବା ମୁଁ ବି ଯିବି ନା শ্বশুর বস ଆଉ ଶାଶୁ ଦେବି ତମ ପୁଅ କଣ କହିଗଲେ ଶୁଣିପାରିଲ ତ ଯେତେ ଶୀଘ୍ର ପାରୁଛ ସେ ଜମିଟା ରେଜିଷ୍ଟ୍ରି କରିବା କଥା ଚିନ୍ତା କର ତା ନହେଲେ ମୀରା ରୀତିମତେ ଘରେ ଠିଆ ପାଲା କରିବ ଠିଆ ପାଲା understand I think you better understand hardware ପୁଅ ଏମାନଙ୍କୁ କୁହନ୍ତି ପୁଅ ଏଇଭଳି ପୁଅ ମାନଙ୍କୁ ପାଇବା ପାଇଁ ସବୁ ବାପା ମା ମାନେ ପାରୁ ସାଧେରା ବ୍ରତ କରିଥାନ୍ତେ ଏଇଭଳି ପୁଅ ମାନଙ୍କୁ ପାଇବା ପାଇଁ ଯୁଗ ବଦଳି ଯାଇଛି ମମତା ଯୁଗ ବଦଳି ଯାଇଛି ଏମିତି ବଦଳି ଯାଇଛି ଯେ ଏଠି ଦଶରଥ ଅଛନ୍ତି କୈକେୟୀ ଅଛନ୍ତି ଆଉ ଅନ୍ଧୁଣୀ ମା ବି ଅଛନ୍ତି ହେଲେ ଶ୍ରବଣ କୁମାର ନାହାନ୍ତି ଶ୍ରବଣ କୁମାର ନାହାନ୍ତି ଏ ମମତା ମୁଁ କଣ କହୁଥିଲି କି ସେ ଜମିଟାକୁ ତମ ଦୀପଙ୍କୁ ଦେଇଦିଅ ନାଇଁ ମୁଁ ସେ ଜମିକୁ କାହାକୁ ଦେଇପାରିବିନି ସେ ଜମି ହଉଛି ମୋ ଜଗନ ମୋ ପୁଅର ଜମିକୁ ମୁଁ କାହାକୁ ଦେଇପାରିବିନି ଏ ମମତା କାହିଁକି ଜଗନ ଜଗନ ହଉଛ ତମେ ଯୋଉଦିନ ଜଗନକୁ ମିଛ କହି ମୋ ସହିତ ଚାଲି ଆସିଲ ଠିକ 8 ମାସ ପରେ ମୋ ବାପା ଚାଲିଗଲେ ଆଉ ତାପରେ ଆମେ ଦୁଇ ମିଶି ଆମ ଗାଁକୁ ଯାଇଥିଲୁ ଆମ ପୁଅକୁ ଆମ ସାଥିରେ ନେଇ ଆସିବା ପାଇଁ ସେତେବେଳକୁ ସବୁ କିଛି ବଦଳି ଯାଇଥିଲା ମମତା ମୋର ଏଠି ମଉସା ହାର୍ଟ ଆଟାକ ରୋଗରେ ମରି ଯାଇଥିଲେ ଆଉ ତାପରେ ଆମେ ଗାଁକୁ ଗଲା ବେଳକୁ ମୋ ପୁଅ ଜଗନ ଛାଡ଼ି କୁଆଡ଼େ ଚାଲି ଯାଇଥିଲା କାଳେ ଚକଟା ଘରକୁ ଫେରିବ ବୋଲି ମୁଁ ତମ ଘର କାନ୍ଥରେ ମୋ ଆଡ୍ରେସ ଆଉ ଫୋନ ନମ୍ବର ଲେଖିଦେଇ ଆସିଥିଲି ସିଏ କେବେ ହେଲେ ଫୋନ କଲାରେ କି ସେଇ ଆଡ୍ରେସରେ ଚିଠି ଖଣ୍ଡେ ବି ଦେଲାରେ ଚିଠି ଖଣ୍ଡେ ବି ଦେଲାରେ
ଏ ଦୁନିଆର ଭିଡ଼ ଭିତରେ ଆମ ଜଗନ୍ଟା କୁଆଡ଼େ ହଜି ଯାଇଛି ମମତା। ଆମ ଜଗନ୍ଟା କୁଆଡ଼େ ମୋ ନାଁ ହଉଛି ଜଗା ଦାଦା। ନାଁ ଶୁଣିଲେ ଜଙ୍ଗଲର ମହାବଳ ବାଘଟା ବି ଲାଞ୍ଚ ରାଖି ପଳେଇଯାଏ। ତୁ ଗୋଟେ ସାମାନ୍ୟ ଡ୍ରାଇଭର ହେଇ ମତେ ପୁଣି ନାଲିଆ କ୍ଷୀର କହୁଛୁ? କାଢିବିନି ଆସି ତତେ, କାଢିବିନି। ଜଗା ଦାଦା, ଜଗା ଦାଦା ମୋତେ ଛାଡ଼ିଦେ ଜଗା ଦାଦା। ଛାଡ଼ିଦେବି? ମାଲିକର ଆଦେଶ ଅଛି, ତୋ ରକ୍ତରେ ମୁଁ ହୋଲି ଖେଳିବି ହୋଲି। ଆରେ ତୁ ମୋ ରକ୍ତ ହୋଲି ଖେଳିବୁ, କିନ୍ତୁ କାହିଁକି? କାହିଁକି ନା ତୁ ଶଳାଟା ଗୋଟେ ବେଇମାନ, ମାଲିକ ସହ ବେଇମାନି କରିଛୁ। ମାଲିକ ମାଲିକ ମାଲିକ, ଆରେ କିଏ ତ ମାଲିକ? କୋଉ ମାଲିକ କଥା ତୁ କହୁଛୁ? মিনকেতন মহাখুড় জাতিরে গৌড় গাই চরাইবা মোর পেশা থিলা আর ক্ষীর বিকিবা মোর বেউসা থিলা। হে ভগবান সাইলেন ভগবান, হে ভগবান কଣ କଲ ପ୍ରଭୁ? ଶେଷରେ ମତେ ଅଭିଶାପ ଦେଇଦେଲ। ଆଉ ତାପରେ ମୁଁ ବିଧାୟକ ହେଇଗଲି, ବିଧାୟକ।
ମଣିଷ ଚରଉଛି ମଣିଷ। ସେତେବେଳେ ମୁଁ କ୍ଷୀର ବିକୁଥିଲି, ଆଉ ଏବେ ଜଙ୍ଗଲ ବିକୁଛି, ନଈ ବିକୁଛି, ପାହାଡ଼ ବିକୁଛି। ମଣିଷ ରକ୍ତ ବି ବିକୁଛି। ହେଲେ ମୁଁ ବୁଝିପାରୁନି ଆପଣ ମୋତେ ମାରିଦେବାକୁ ଚାହୁଁଛନ୍ତି କାହିଁକି? ମୋ ଦୋଷ କ'ଣ? ଆରେ ସାରଙ୍କର ଗୋଟିଏ ଦୋଷ କଲୁ ଯେ ସାରଙ୍କ ସଂସାର ଭାସିଗଲା। ଆରେ ଜୀବନଠାରୁ ଅଧିକ ଭଲ ପାଉଥିବା ଭାଇଟାର ଜୀବନ ଗଲା, ଦୋଷ ପଚାରୁଛୁ? ମୋ ଭାଇ ସୁଇସାଇଡ୍ କଲା କାହିଁକି? ମହାଦେବ ବାବୁ ସୁଇସାଇଡ୍ କାହିଁକି କଲେ ମୁଁ କେମିତି କହିବି? ବଜେଇ ଦେବି ଏକ ସରୁ ଚଟକଣି। ସତ କଥା ଏଟା ସବୁ ପଦାକୁ ଆପେ ଆପେ ବାହାରି ଯିବ। ଆଜ୍ଞା ସତ କଥା କହୁଛି, ମହାଦେବ ବାବୁ କାହିଁ ସୁଇସାଇଡ୍ କଲେ ମୁଁ ଜାଣିନି। ଚୁପ୍ ଶୁଣ, ତୁ ମୋ ସାନ ଭାଇର ଡ୍ରାଇଭର ଥିଲୁ, ସତ କଥାଟା ସବୁ ଜାଣିଛୁ, ଆଉ ଜାଣି ଶୁଣି କଥାଟାକୁ ଲୁଚାଇ ରଖି ମୋ ଭାଇଟାକୁ ମୋ ଠାରୁ ଅଲଗା କଲୁ। ଭାବେ ମୋ ଭାଇଟା ସୁଇସାଇଡ୍ କଲା କାହିଁକି? ମୁଁ ସତ କହୁଛି ସାର୍, ମହାଦେବ ବାବୁ କାହିଁ ସୁଇସାଇଡ୍ କଲେ ମୁଁ ଜାଣିନି। ମହାନ୍ତି ଏ ଶଳାଟା ସତ କଥା ଭଲରେ ଭଲରେ କହିବନି। ନାଇଁ ଆଜ୍ଞା, ସେଇଟା ଜମାରୁ ଭଲ ଲୋକ ନୁହଁ। ଆରେ ଜଗା, ଆଉ କାହିଁକି ଆଲୁ? ସେ ଶଳାକୁ ବାଡେଇ ବାଡେଇ ତା ରଙ୍ଗ ଛଟେଇ ଦେ, କିନ୍ତୁ ଫଟେଇ ଦେ। ଜଗା এইটাକୁ ଏମିତି ବାଟ ଯେ ସେଇଟା ଯେମିତି ସତ କହିବାକୁ ରାଜି ହୋଇଯିବ। ମହାଦେବ ବାବୁ ଆତ୍ମହତ୍ୟା କଲେ କାହିଁକି? ମୁଁ ଜାଣିନି। କହବେ ଛାଡ଼ି ଦିଅନ୍ତୁ। ମହାଦେବ ବାବୁ ଆତ୍ମହତ୍ୟା କଲେ କାହିଁକି? କହୁଛି ଆଜ୍ଞା ଆଜ୍ଞା ମୁଁ କହୁଛି, ସବୁ ସତ କଥା କହୁଛି। ମହାଦେବ ବାବୁ ଭଲ ପାଉଥିଲେ ମାଧବ ମହାପାତ୍ର ଝିଅ ମୋନାଲିସାକୁ। ଅନେକ ଥର ମହାଦେବ ବାବୁ ମୋନାଲିସାକୁ ବିବାହ ପ୍ରସ୍ତାବ ଦେଇଛନ୍ତି, ହେଲେ ମୋନାଲିସା ତାଙ୍କ ପ୍ରେମକୁ ଗ୍ରହଣ କରିନି, ଆଉ ତାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ ବି କରିଛି। କିନ୍ତୁ ସେଦିନ ମହାଦେବ ବାବୁ ମୋନାଲିସାକୁ ଜବରଦସ୍ତି କରିବାରୁ ମୋନାଲିସା ତାକୁ ଗୋଟେ ଶକ୍ତ ଚାପଟା ମାରିଲା, ଆଉ ତାପରେ ମୁଁ ଜାଣିନି। ଆଉ ତାପରେ ମୋ ଭାଇଟା ସୁଇସାଇଡ୍ କଲା। ସେ ମାଧବ ମହାପାତ୍ର କିଏ କିରେ? ଆଉ ତା ଘରଟା? ଆମ ନିର୍ବାଚନ ମଣ୍ଡଳୀରେ ଆଜ୍ଞା। ଆଚ୍ଛା, ଘରଟା ଶିଶୁପାଳ ଗଣ। ଭଲ କଥା। ଆଉ ତା ଝିଅଟା? ନାଲି ଘର ଘର ଡଉଲ ଡାଉଲ ଅତି କାକୁଡିର ଦେହ। ଥରେ ଚାଲିଦେଲେ ଆଖି ଲାଗିଯିବ ଅଙ୍ଗୁରୁ ପରି କାମ। ଜଣେ ଯୋଉ ଝିଅ ପାଇଁ ମୋ ଭାଇଟା ମରିଗଲା, ମୋର ସେଇ ଝିଅ ଦରକାର। ମିଳିଯିବ ମାଲିକ। ମିଳିଯିବ ନୁହେଁ, ଖୁବ୍ ଶୀଘ୍ର ମିଳିଯିବା ଦରକାର। ମୁଁ ତା ଫୁଲ୍ ବଡିଟାକୁ ସ୍କାନିଂ କରି ଦେଖିବି, ତା ଭିତରେ ଏମିତି କି ରସ ଅଛି ଯେ ଯୋଉଟା ମୋ ଭାଇ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ମାରିବାକୁ ବାଧ୍ୟ କଲା। ଯାବେ ଯା ମାଲିକ ଆସୁଛି।
ଏଥର ଯିବାକୁ ଦିଅନ୍ତୁ ସାର୍। ଯିବୁ ବେ କୁଆଡ଼େ ଯିବୁ? ପୋଲିସ ଷ୍ଟେସନ ମାନେ ତୁ ଶଳାଟି ସବୁ ଜାଣିଥିଲୁ ହେଲେ ମତେ କିଛି କହିଲୁନି। ଆରେ ସାରଙ୍କୁ କହିଥିଲେ ସାରେ କ'ଣ ଗୋଟାଏ ବାଟ ବାହାର କରିଥାନ୍ତେ, ହୁଏତ ମହାଦେବ ବାବୁଟା ବଞ୍ଚି ଯାଇଥାନ୍ତେ। ମୁଳ ମହାନ୍ତି, ମୋ ଭାଇଟା ମରିବା ପଛେ ଟୋକିଟା ଯେତିକି ଦାୟୀ ନୁହେଁ, ନା ନା ନା, ଏ ଟୋକାଟା ତା ଠାରୁ ବେଶୀ ଦାୟୀ। ତାହେଲେ ୟାର ଦଣ୍ଡଟା ସାର ଗଣନା କରି କହିବାକୁ ପଡିବ। ସାର ଦଣ୍ଡଟା ତ ଚାହୁଁଛି ମୃତ୍ୟୁ ଦଣ୍ଡ। ତାହେଲେ ଦେ ହଁ ଦେ ମୋ ଗୋରୁ ପିଟା ପାଞ୍ଚଣ। ହଁ ହଁ ସାରେ, ଏଇଟାକୁ ମୁଁ ଆଜି ପିଟି ପିଟି ଶେଷ କରିଦେବି। ମୋତେ ଛାଡ଼ି ଦିଅନ୍ତୁ ସାର୍, ମୋର କିଛି ଦୋଷ ନାହିଁ। ତା ନହେଲେ କଣ କରିବେ ଶୁଣ? ତାହା ନହେଲେ ମୁଁ ପୋଲିସ ଷ୍ଟେସନ ଯିବି। ବିଧାୟକର ସେଇ ଭଦ୍ର ମୁଖା ତଳେ ଥିବା ତମର ସେ ଅସଲା ଚେହେରାଟାକୁ ମୁଁ ସମସ୍ତଙ୍କ ସାମ୍ନାରେ ଖୋଲିଦେବି। ଆଉ ତତେ ଲଙ୍ଗଳା କରିଦେବି। ମିନକତନ ମା ଗଡ଼ ତତେ ଲଙ୍ଗଳା କରିଦେବି ମୁଁ। ତୁ ଶଳାଟା ମରିବୁ। ସାର୍ ଆପଣଙ୍କ ଶିକାର। ତୁ ଠିକ ସମୟରେ ଆସିଛୁ ଇନ୍ସପେକ୍ଟର। এইটা ଏବେ ବାହାରକୁ ଚାଲି ଯାଇଥାନ୍ତା, ମୋ ଭିତରି କଥା ସବୁ ବାହାରକୁ ପଳେଇଥାନ୍ତା। ଆଉ ଡେରି କରନ୍ତୁନି। ଏ ବେଇମାନଟାକୁ ମାରି ନିମ୍ବ ସାବୁନରେ ହାତ ଧୋଇ ଦିଅନ୍ତୁ, ପାପ ମୁକ୍ତ ହେଇଯିବ। ନାଇଁ ସାର୍, ଆପଣ କାହିଁକି ଛୋଟିଆ କାମଟା କରିବେ? ମୁଁ ତାହେଲେ କାହିଁକି ଅଛି? ମତେ ଛୋଟିଆ ଛୋଟଟା ଦିଅନ୍ତୁ ସାର୍। ନାଇଁ ମହେଶ ନାଇଁ, এইটা ମୋ ଭାଇକି ମାରିଛି। এইটাକୁ ମୋ ନାନୀ ମାରିବ। ନାନୀ ନାନୀ ଲୋ, ହ୍ୟାଲୋ ନାନୀ। এইটা আমি মহাদেব কু মারিছি। ইয়া কথা তু বুঝ। ইলো ইলো ସେମାନେ ସମସ୍ତେ ମିଛ আবে କହୁଛନ୍ତି। চুপ। আরে রসিক যাଉଛି বন্ধরে মন্দার কাନରେ রই অন্তা গন্ধরে বাড়ি খেয়াটি তু মরিবু রে মরিবু। କ୍ଷମା କରିଦେ ନାନୀ, ମୋତେ କ୍ଷମା କରିଦିଅ। এ পোড়া খইর বাসি যাଉଥିଲି নই মন্দিরে ধরি আনଥିଲି তোতে টাকুয়া গালেরে মাউস নাগিস বাড়ি কে জবাব দউଛୁ মতে। এ মিনুয়া নানি ସେ ବାଡ଼ି ପଟାଟାକୁ ମୋ ପାଖକୁ ଟିକେ ଆଣିଲୁ। মহান্তি
ଯୋଗ ସେ ବାଡ଼ି ପଟାଟାକୁ ଟିକେ ମୋ ପାଖକୁ ଆଣେ ବା କେତେ ଛଇରେ କହୁଛୁ ଆଣେ ସେ ବାଡ଼ି ପଟା ଆଣେ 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 ସେ ବାଡ଼ି सब पूरा खला इंस्पेक्टर ए लास्ट डोंट वरी सर आपण देखिबे सर काली सकाळ न्यूज पेपर रे लोकटा ट्रेन लाइन रे सुइसाइड करिछि इंस्पेक्टर सवास मुमिनो केतन मोह खुड़ो जाति रे माउडा देख माँ तू मो कथा सुन कौन सुने मु जा कहूँ तो भल पाई कहूँ तू मो कथा राजी हो जा माँ राजी हो जा बापा सब बेले तमे आम भल कथा चिंता करछो आ आमे आमे कोन तुम भल कथा जमा भी चिंता करि पारि ता छना अपा बाय चली गला परे तम भल मंद जत्ते चेष्टा कले भी से किछि बुझी पारुनी सेत्रे बेले तमे कहछ को ना मो बागर कर दबो अच्छा बापा तमे कहिलो मु जदी बाय चली जीवी ताले तुम भल कथा बुझिबो के तमे चलिबो केमिति ताबली तू बाहा नहीं मो घरे रही जीवु ना कौन ना माँ ना ये सबू तोर गोटे बाबा प्रवणता बापा अरे झियो जन्म तो पर घर को ओहो बापा तू मो सेवा करिबु बोली ए घरे रही गले अरे लोक माने मते कौन कहिबे बापा समालोचना रे लोक माने मते पोथी पकेइबे रे तापरे भी मु गोटे पाचिला ताଳ पवन बेग केते बेले को मोड़ नब से कथा किए कहब रे माँ बापा सबु किछि उलट पालट हो रे माँ सबु किछि उलट पालट हो तेणु माँ मु चिंता करिछि आसंता लग्न रे मु तो बाहागरटा करदेली अरे माँ तू खाली हाँ कर दे रे माँ हाँ कर दे मु बर घर पक्ष को खबरटा पठेई देबी खबर पठेଇବା दरकार नाही बर घर तरफ मु आसी पहुंची सारी नमस्कार तुम्हें तुम्हें किए मु जोगा जोगा दादा जहाँ ना शुणिले जंगल महाबल बागटा भी लांझ जाकी पड़े जाए मु हूँ से जोगा दादा हेले तमे ना कोन पे आछो आसीछि तते उठेई नबा पाइलो मु देखुई तो बेसी जान मोर केते साहस से कैफ तते देवा पई आसी पुरा तू मो घर को आसी मो सामने ठियाई मो झियो को उठेई नबा कथा कहूछु उठेई देबे तो झोटा को मु उठेई देबे बोले कुछ थर बोले कुछ तारे पार्टी करे वो समस्त को डाकेबे डाकिबो हेलो डाक चिल्लाई चिल्लाई डाक समस्ते सुनिबे हेले केही आसीबेनी कहीं ना ए जगा दादा हूँ गोटे भयंकर मनीषर ना ए डोकी भलरे भलरे कहूची चाल ता नहले तो बापाटा को तंटी चिपी मारी देबे कल कहलो तमे हमको
ମୁଁ ତ ବାପାକୁ ମାରିଦେବି। ଏ ଟିକାଗୁରୁ ତମ ନା ଜଗା ବୋଲି କହୁଥିଲ ନା? ନା ନା ମୁଁ ପଚାରୁଛି ଟିକାଗୁରୁ ତମ ନା ଜଗା ବୋଲି କହୁଥିଲ ନା? ନା ତମ ନା ଜଗା ନୁହଁ, ପୁରା ଜଗା ନୁହଁ, ତମ ନା ଚାଲ ଜମା କଥା। ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ତା ନହେଲେ କାହିଁକି ବାଧ୍ୟ ଯାଉଛୁ ବୋଧେ? ଆରେ ଜଗା ତ ତାରି ନା ଯେ ଜଗତକୁ ଉଦ୍ଧାର କରେ, ଜଗା ତ ତାରି ନା ଯେ ଅସହାୟ ମଣିଷକୁ ସାହା ହୁଏ। ଆରେ ତମେ ଜଗା ନା ଧରି ଗୋଟେ ଅସହାୟ ଝିଅକୁ ଉଠେଇ ନେଇ ମରଦ ପୁଡ଼ିଆ ଦେଖା ପାଇଁ ଚାହୁଁଛ। ମତେ ତ ଲାଗୁଛି ତମେ କୋଉ ନଷ୍ଟ ଇତିହାସର ମଳିଆ ପୃଷ୍ଠ। ଭୁଲରେ ତମ ନା ଜଗା ଦେଇ ଦେଇଛନ୍ତି। ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ତା ନହେଲେ ପରିସ୍ଥିତିଟା ବଡ଼ ଭୟଙ୍କର ହେଇଯିବ। ଏ ନଷ୍ଟ ଚରିତ୍ରର ନଷ୍ଟ ରୂପଟାକୁ ଦେଖେଇବୁ। ସେ ଧମକ ତୁ ଆଉ କାହାକୁ ଦେଖେଇବୁ, କିନ୍ତୁ ଏ ମୋନାଲିସାକୁ ନୁହଁ। ମୋନାଲିସା ମରିକୁ ପଛେ, କିନ୍ତୁ ତତେ ସେ କେବେ ବି ଡରିବନି। ଶୁଣ ଜଗା, ଏ ମୋନାଲିସା ତତେ କେତେଟା କଥା କହୁଛି, ଭଲ ଭାବରେ ମନେ ରଖିବୁ। ଜଗା ଓରଫ ଜଗା ଦାଦା। ନାରୀ ହଉଛି ତିନିଟା ରୂପ, ଜୟା, ଜନନୀ, ଭଗିନୀ, ଆଉ ଚତୁର୍ଥ ରୂପଟା ହଉଛି କାଳୀ ରୂପ। ନାରୀ ହଉଛି ସମ୍ମାନର ଅଧିକାରୀ। ନାରୀକୁ ଅସମ୍ମାନ କରୁଥିବା ପୁରୁଷମାନେ ଏ ସମାଜରେ କେବେ ତିଷ୍ଠି ପାରୁନାହାନ୍ତି। এই নারী কেବଳ ପୁରୁଷମାନଙ୍କୁ ଜନ୍ମ ଦେଇଥାଏ। ନାରୀ ହଉଛି ଶକ୍ତିମୟୀ। ନାରୀକୁ ନଷ୍ଟ କରିବା ପୁରୁଷମାନେ ଏ ଦୁନିଆରେ ଜନ୍ମ ବି ହେଇନାହାନ୍ତି। ଆରେ ମା, ତୁ କାହା ଆଗରେ କଣ କହୁଛୁ? ବାପା ଏ ପଥରଟା ଆଗରେ ତୁ ଭାଗବତ ପଢି ଶୁଣୁଛୁ? ଭାଗବତ ତମେ ଠିକ କହିଛ ବାପା, ଠିକ କହିଛ। ଇଏ ତ ମଣିଷ ନୁହନ୍ତି, ଇଏ ହଉଛନ୍ତି ଜଣେ ରକ୍ତ ମାଂସର ପଥର। ଶୁଣିବା ପାଇଁ କାନ ଅଛି ନା ବୁଝିବା ପାଇଁ ହୃଦୟ ଅଛି? ବାପା ଏଥିରେ ଅବଶ୍ୟ ତାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ୟାଙ୍କ ମାର। ମତେ ଯାହା କହୁଛୁ କହ, କିନ୍ତୁ ମୋ ମା ନାଡ ତୁଣ୍ଡରେ ଧରନା କହୁଛୁ। ମୋ ମା ନଥିରେ କିଛି ଦୋଷ ନାହିଁ। ସବୁ ଦୋଷ ହଉଛି ତମ ମାଙ୍କର। ତମ ମାଙ୍କ ପାଇଁ ତମେ ଆଜି ଗୋଟେ ନଷ୍ଟ ଜାତକ ପାଲଟି ଯାଇଛ। କାହିଁକି ନା ଗୋଟେ ସଫଳ ପୁରୁଷ ପଛରେ ଗୋଟେ ମାର ହାତ ନିହାତି ଥାଏ। ଗୋଟେ ସଫଳ ପୁରୁଷ ହାତରେ ଗୋଟେ ଭଉଣୀର ହାତ ନିହାତି ଥାଏ। କାହିଁକି ନା ଗୋଟେ ଭଉଣୀ ଭାଇକୁ ସ୍ନେହ, ପ୍ରେମ, ଭଲ ପାଇବା ସବୁ କିଛି ଶିଖେଇଥାଏ। ହେଲେ ତମ ପାଖରେ ସେତକ ବି ନାହିଁ। ଗୋଟେ ସଫଳ ପୁରୁଷ ହାତରେ ଗୋଟେ ଜାୟାର ହାତ ନିହାତି ଦରକାର। କାହିଁକି ନା ଜାୟା ହିଁ ଶିଖେଇଥାଏ ନାରୀକୁ ସମ୍ମାନ ଦେବା ମନ୍ତ୍ର। ହେଲେ ତମେ ତ ଗୋଟେ ଅସହାୟ ଝିଅକୁ ଉଠେଇ ନେଇ ମରଦ ପୁଡ଼ିଆ ଦେଖା ପାଇଁ ଚାହୁଁଛ। ମତେ ତ ଲାଗୁଛି ତମର ଜାୟା ବି ନାହିଁ। ଠିକ ଅଛି, ଆଉ ଠେଲ ଦେଇକି ଆରେ ମତେ ଉଠେଇ ନେଇଛ, ମତେ ସେ ନର୍ଦମାକୁ ଫିକାଇ ଦେ। ମା, ତୁ ଏ ଅମଣିଷଟାକୁ ଏମିତି କହି କିଛି ଠିକ କଲୁନି ମା। ତାକୁ ମୁଁ ଯେତିକି ଜାଣିଛି ସେଇଟା ଗୋଟେ ମଣିଷ ନୁହେଁ, ଗୋଟେ ମଣିଷ ମାଂସ ଖିଆ ମଣିଷଟିଏ। ନାଇଁ ବାପା, ତାକୁ ଭିତରେ ମଣିଷ ପଣିଆ ଅଛି। এই ଦେଖୁନ ସେ କେମିତି ମୋ କଥା ଶୁଣି ଦୌଡ଼ିକି ଚାଲିଗଲେ। ନାଇଁ ମା, ତୁ ଯୋଉ କଥା ଅନୁମାନ କରୁଛୁ ସେଇଟା ଠିକ ନୁହେଁ। ବାପା ମୁଁ ହଉଛି ସାଇକେଲ କୋଚ ଷ୍ଟୁଡେଣ୍ଟ, ମୋ ଅନୁମାନଟା କେବେ ବି ଭୁଲ ହବନି। ଆଲୋ এই মোনা, হ্যাঁ কাহা অনুমান ভুল হবনি কিলো? বাপু ঝিওଙ୍କର କିଛି ବୋଧେ ହିଟ୍ ଡିସ୍କସ୍ ଚାଲିଥିଲା। ନାଇଁ ମାନେ ନାଇଁ ମା ମୀରା, କିଛି ନାହିଁ। ସେ ଜଗା ଗୁଣ୍ଡାଟା ଆମ ଘରକୁ ଆସିଥିଲା, ଆଉ ମୋ ଆଗରେ ଆମ ମୁନାକୁ ଉଠେଇ ନବ ବୋଲି କହିଲା। କିନ୍ତୁ କାହିଁକି? ମୋ ଭଉଣୀ ତାର କ'ଣ ଦୋଷ କରିଛି? ଆରେ ସେ କଥା ତ ସିଏ ମତେ କହିନି କି ମୁଁ ବି ଜାଣିନି। ନାଇଁ ମତେ ଲାଗୁଛି ଏସବୁ ପଛରେ ସେ ମିନକେତନ ମହାକୁଟା ହାତ ନିହାତି ଅଛି। କ'ଣ କହିଲୁ ବରା? କ'ଣ କହିଲୁ ତୁ? ମିନକେତନ ମହାକୁଟ? କାହିଁକି ନା ଏକତରଫା ପ୍ରେମ କରୁଥିବା ତା ଭାଇଟା ସେ ନର୍ସିସଟା
ମୋ ପାଇଁ ଆତ୍ମହତ୍ୟା କରିଦେଇଛି ଆଉ ସେ ମିନି କେତର ମୁଁ ଆଗରୁ ଭାବୁଛି ତା ଭାଇର ମରଣ ପାଇଁ ଦାୟୀ ହେଉଛି ମୁଁ ନାହିଁ ସେଇଥିପାଇଁ ଜଗା ଦାଦା ବୋଲେ ଗୋଟେ ଗୁଣ୍ଡା ବଦମାସକୁ ମତେ ଉଠେଇବା ପାଇଁ ଆମ ଘରକୁ ପଠେଇ ମୁନ କଣ ହେଲା ତୁ ଯାହା କରୁଛୁ ଭୁଲ କରୁଛୁ ଅପା? ମୁଁ ଯାହା କହୁଛି ମୋ କଥା ବୁଝିବାକୁ ଚେଷ୍ଟା କର ମାନେ ମୋ କହିବା କଥା କଣ କି ମିନୁ କେତର ମହାକୁడు ଯୋଉ ଭଳିଆ ଲୋକ ତା ସାନ ଭାଇର ଲଭକୁ ତୁ ଅଭଏଡ୍ କରି ମସ୍ତ ବଡ ଭୁଲ କରୁଛୁ ତୁ একথা কইপারছু তু মো ঝিও হই তু একথা কেমিতি কইপারছু ନାଇଁ ମାନେ ମୋ ଝିଅ ବଜାରରେ ତିଆରି ହେଉଥିବା କୌଣସି ହାତ ଗଡ଼ା କଣ୍ଢେଇ ନୁହଁ ଯେ ଯିଏ ଯେତେବେଳେ ଚାହିଁବ ତାକୁ କିଣି ନେଇଯିବ ହେ ତୁ ମୋ ଝିଅ ହିଁ ତ ଚିନ୍ତାଧାରା ଏତେ କଦର୍ଯ୍ୟ ହେଇପାରିଲା କେମିତି ଓହୋ ବାପା ଏ ସେସବୁ କଥା ଛାଡୁ ମୋ ବାପା ଏ ଅପା କଣ କହୁଛୁ ତୁ କହିଲୁ ଏମିତି ହଠାତ୍ ଅସମୟରେ କେମିତି ଆମ ଘର ଭିତରୁ ମାଡ଼ି ଆସିଲୁ ମାନେ ମୋ ଘରକୁ ମୁଁ ଆସିବି ନା ନାଇଁ ସେ କଥା ନୁହେଁ ଯେ କିନ୍ତୁ ତୋର ତ ଦେଖା ନଥାଏ ନା ବିନା ମତଲବ ସାନ ସାନ ହିସାବର ସରି ନାଇଁ ବେ କଥା କଣ କହିଲୁ ତୋ ଭାଇର ଭାରି ଇଚ୍ଛା ହେଲା ଟିକେ ରୋମାଣ୍ଟିକ ଫିଲ୍ମ ଦେଖିବାକୁ ଯାଇଥିଲୁ ହେଲେ ବାଟରେ ଆସିଲା ପରେ ଆସିଲା ବେଳକୁ ବାପାଙ୍କ କଥା ମୋର ଭାରି ମନେ ପଡିଲା ତୋ କଥା ବି ମନେ ପଡିଲା ମୋ କଥା ମନେ ପଡି ଇଚ୍ଛା କଲି ଆଉ ଭାବିଲି ଚିନ୍ତା କଲି ତ ବାପ ଝିଅଙ୍କୁ ଟିକେ ଦେଖି ଦେଖି ଯିବି ସେଇଥିପାଇଁ ପଳେଇ ଆସିଲି আরে না না এক্সাক্ট কারণটা সেইয়া নয় ଆଉ କାରଣଟା କ'ଣ କୁହ ଟିକେ ଭିଣେଇ ମୁଁ ଆସ ତମ ହାତ ରନ୍ଧା ଦେଶୀ କୁକୁଡ଼ା ଝୋଳ ମୋର ଭାରି ଫେଭରାଇଟ ମାଇଣ୍ଡ ଆଚ୍ଛା ଆଚ୍ଛା ଲୁଭିଆ ଭିଣେଇଟି ଆଉ ଗୋଟେ ଦେଶୀ କୁକୁଡ଼ା ଆଣ କରିଦିଅ ତାକୁ ଝୋଳ ଦିଅ ତାକୁ ଏଠୁ ଅଟୋ ବଟଟା ଦେଇଯାଅ ତାପରେ ଯାଇକି ଯିବି ଆରେ ବାବା ଅଟୋ ବଟଟା ଦେଇଯାଅ ଏ ବାହାରେ କିଏ ଡାକୁଛି ନା କ'ଣ ଭିଣେଇ ନାଇଁ ନାଇଁ ସେ କେମିତି କଣ ଯାଇଛ ତ ଯାଇଛ ମୋ ଅଟୋ ବଟଟା ଦେଇଯାଅ ଗଲା ଇଜ୍ଜତ ମୋର ସବୁ আরে মীরা এ মীরা କଣ শুনলো ଟିକେ এইটা ଆମ ଘର ଏଠି ରୋମାଣ୍ଟିକ ମୁଡରେ ଜମା ଆସନି ମୁଣ୍ଡ ଖରାପ କର আরে ମୋ କଥା ଟିକେ ଶୁଣ ମୀରା ଏଠିକି ଆସ ଆରେ ବାବା ଅଟୋ ବଟଟା ଦେଇଯାଅ ଆରେ ବାପାଙ୍କ ଠାରୁ 100ଟା ଟଙ୍କା ଆଣୁନ ସେ ଅଟୋ ବାଲାଟାକୁ ଦେଇଦେବା କଣ କହିଲ ବାପାଙ୍କଠୁ ଟଙ୍କା ଆଣିବ ତମ ମୁଣ୍ଡ ଫୁଣ୍ଡ ମତେ ଖରାପ ହେଇଗଲା ବାପାଙ୍କଠୁ ଟଙ୍କା ଆଣି ମୋ ମାନ ସମ୍ମାନ ନିଜ ସବୁ ଚାଲିଯିବ ଆରେ ମା ମୀରା ଶୁଣିଲୁ ଶୁଣିଲୁ ଆରେ ବାବା ଅଟୋ ବଟଟା ଦିଅ ଶୁଣ ମା ମୀରା ଶୁଣିଲୁ ଶୁଣିଲୁ ନେ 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 ମୋ ପାଖରେ 200ଟା ଥିଲା ସେ ଅଟୋ ବାଲା ଦେଇଦେଲୁ ନେ ମୁଁ ଦେଖୁଛି ଆରେ ନେ 200 ଅଛି ନେ ଯା ଆପଣ ମୋତେ ନିଶ୍ଚୟ ଦେବେ କାହିଁକି ନା ଆପଣ ମୋତେ ବହୁତ ଭଲ ପାଆନ୍ତି ହଁ ଗୁଣବତ୍ତା ଜ୍ୱାଇଁ ତ ଭଲ ପାଇବେନି କେମିତି ମୋନା ଏକୁଟିଆ ଚାଲି ଯାଉଛୁ ନାଇଁ ମୁଁ ବି ଯିବି ହଁ ଆସୁନୁ ଆଚ୍ଛା ବାବା ମୁଁ ମନେ ସହିତ ଭିତରେ ଅଛି ବାପା ଦେଖିଲେ ଘରକୁ ତ? ଚାଲ ବାପା ଦେଖିଲେ ତ ଆପଣ ମୋନା କେମିତି ମୋ ଗୁଣ ଗୁଡ଼ିକ ବାହୁନି ଦେଇଗଲା ଆପଣ ଦେଖିଲେ ତ ସେଇଟା ତାର ଦୋଷ ନୁହେଁ ତା ପାଠ ପଢ଼ାର ଦୋଷ କାରଣ ସେ ଜଣେ ସାଇକୋଲୋଜି ଷ୍ଟୁଡେଣ୍ଟ ମାନେ ମାନେ ତମେ ବୁଝିପାରିବନି ମନୋଜ କାରଣ ବୁଝିବାର ତମର ସେତିକି ଜ୍ଞାନ ଆସିନି ବାପା ଠିକ ଅଛି କାହାର କେତେ ଜ୍ଞାନ ସେଇଟା ସମୟ ଆସିଲେ ସବୁ ଜଣା ପଡିବ ମାଇ ଡିୟର ଶ୍ୱଶୁରଜୀ ମୁଁ ଥରେ ପାଇଁ ଖାଲି ଜଟଣୀ ବ୍ଲକର ଚେୟାରମ୍ୟାନ ହେଇସାରେ ଆଉ ତାପରେ ୟେସ୍ बेईमान नहीं मेरा मोरी खाई मोर संगे बेईमानी ए जोकरा केबे कहा संगे बेईमानी कोई बारे मालिक केबे भी नुहे চুপ আরে সয়া বেঈমান নো
আরে সারঙ্গ পাখরে তিলু কেতে ভলরে তিলু এটি খাউতুলু পিউতুলু ওস করতুলু আরে সার তোতে কোউতরে অভাব রখিতলে এই সামান্য কামটা সারঙ্গর করি পারলুনি ମୁଁ ମୀନକେତନ ମହାଖୁଡ଼ ଜାତିରେ ଗୌଡ଼ ଆଉ ଏ ଅଞ୍ଚଳ ହତ୍ତା କର୍ତ୍ତା ଦୈବ ବିଧାତା କିନ୍ତୁ ଆଜି କିନ୍ତୁ ତୋ ପାଇଁ ମଧ୍ୟ ବିଧାନଟା ଆଜି ଭୁଲ ହେଇଗଲା ଭୁଲ ଅଯୋଗ୍ୟ ଅପରାଧ କରି ଲୋକମାନେ ମତେ ଏଠି ଡରିବା କମେଇ ଦେବେ ঠিক কইছন্তি স্যার যাকি আপনার রাজনীতির ভবিষ্যৎ পাই কাল হই যাতা এসবু ইয়ারি পাই এই কবে ତୁ କ'ଣ ପାଇଁ ସେ ଝିଅଟାକୁ ଉଠେଇ ଆଣି ପାରିଲୁନି ବେ କହ ନାରୀ ମହାନ ନାରୀ ହିଁ ପୁରୁଷକୁ ଜନ୍ମ ଦେଇଛି ନାରୀ ହିଁ ଏ ସୃଷ୍ଟିକୁ ସୃଷ୍ଟି କରିଛି ନାରୀକୁ ସମ୍ମାନ ଦେଲେ ପ୍ରତ୍ୟେକଟି ପୁରୁଷ ଜୀବନରେ ଖୁସିର ଜୁଆର ଆସେ ସମ୍ମାନ ଦେଇନଥିଲା ଦୁର୍ଯ୍ୟୋଧନ ଭରା ସଭାରେ ଦ୍ରୌପଦୀଙ୍କର ବସ୍ତ୍ର ହରଣ କଲା ଫଳଟା କ'ଣ ହେଲା ଶେଷରେ ମହାଭାରତ ଯୁଦ୍ଧ ହେଲା ରକ୍ତର ନଦୀ ବହିଲା ଶେଷରେ ଦୁର୍ଯ୍ୟୋଧନଟା ମଲା রে বাপ্পা জগা তা মানে তো কইয়া কথা তু আর সারঙ্গ কাম করিবুনি ମୁଁ କିନ୍ତୁ ତାଠାରୁ ପ୍ରତିଶୋଧ ନେଇ ମୁଁ ଚୁପ୍ ବସି ପାରିବିନି ଆପଣ ସେମିତି କରନ୍ତୁନି ମାଲି ଫେରି ଆସନ୍ତୁ ସେ ରାସ୍ତାରେ ମାଲି ଚୁପ୍ କର ତୁ ତ ମତେ ଉପଦେଶ ଦେବୁ ଉପଦେଶ ଗୋଟିଏ ମାମୁଲି ଗୁଣ୍ଡା ଉପଦେଶରେ ଏ ମୀନକେତନ ମହାଖୁଡ଼ା ବାଟ ଚାଲିବ ନାଇଁ ହେଇପାରିବନି ଆଜିଠାରୁ ତୋ ମୋ ସମ୍ପର୍କ ଶେଷ কইছন্তি স্যার এ বেকারটারে কাই হাতি বসিবে আ টঙ্কা ফোপাড়িলে কোন কাম করিବାକୁ লোক অভাব হবে রে বাপ্পা জগা আউ বিয়া হেলু কাইকি আউ ঘন্টাই পরে বুঝি পারিবু তু খাইবু কোন আউ পিইবু কোন ସେ ସୂତ୍ରଟା ମୁଁ ପାଇସାରିଛି ମୋ ମହାନ୍ତି ଆଜି ଯଦି ମୁଁ ଗୋଟେ ଖରାପ ମଣିଷ ହେଇଥାଏ ଯଦି ଗୋଟେ ଅବାଟରେ ଚାଲୁଥାଏ ସେଥିପାଇଁ ଦାୟୀ ହଉଛି ମଦ ଆଉ ମାଂସ ଛାଡ଼ିଦେବି ସେସବୁ ବେ ମଦ ମାଂସ ପରେ ଛାଡ଼ିବୁ ତା ପୂର୍ବରୁ ତୁ ଏ ଘର ଛକ ମୁଁ ବାହାରୁ ଆସିବା ପୂର୍ବରୁ ତୋ ମୁହଁଟା ମୁଁ ଯଦି ନ ଦେଖେ ଆସ ମାଉତେ ସାରେ ଯାହା କହିଲେ ବୁଝି ପାରିଲୁ ତ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ିକି ପଳା ଚାଲିଯିବି ମୁଁ ଏ ଦୁନିଆକୁ ଦେଖେଇ ଦେବି ଗୋଟେ ଖରାପ ମଣିଷ ବି ଭଲ ମଣିଷ ହେଇପାରେ ଗୋଟେ ଅସଫଳ ପୁରୁଷ ବି ସଫଳ ପୁରୁଷ ହେଇପାରେ ହେଲେ ହେଲେ ସେ କହିଥିଲା ଗୋଟେ ସଫଳ ପୁରୁଷ ହବାକୁ ହେଲେ ଗୋଟେ ସଫଳ ନାରୀର ହାତ ନିହାତି ଦରକାର ଏମିତି କଦର୍ଯ୍ୟ ଜୀବନ ପାଇଁ କୋଉଠୁ ଆସିବ ସେ ନାରୀ ସେଥିପାଇଁ ତମେ ଜମାରୁ ବି ଚିନ୍ତା କରନି ସେମିତିକା ଗୋଟେ ନାରୀ ମୁଁ ତମ ପାଇଁ ଠିକ କରିଦେବି ଦୂରରୁ ଥାଇ ସବୁ ଶୁଣିଛି ଭଲ ଲାଗିଲା ତମର କେଳିପଦ କଥା ପଙ୍କରୁ ପଦ୍ମ ସୃଷ୍ଟି ହୁଏ ତାର ଉଦାହରଣ ହଉଛ ତମେ ମୁଁ ପ୍ରଶଂସାର ଯୋଗ୍ୟ ନୁହେଁ ମ୍ୟାମ୍ ସାର୍ ବରଂ ମୁଁ ଘୃଣାର ଯୋଗ୍ୟ ଅବୁଝା ନିଆଁରେ ଜଳି ଯାଉଥିବା ମଣିଷଟାକୁ ତାକୁ ମହତ୍ତ୍ୱ ମଣିଷ କୁହାଯାଏ ତାକୁ ଘୃଣା ନୁହଁ ତାକୁ ଭଲ ପାଇବା ଦରକାର ସ୍ନେହ ମମତାରେ ତାକୁ ଗାଧେଇ ଦେବା ଦରକାର ଏ ଟିକେ ଆଗରୁ କହୁଥିଲ ନା ସଫଳତା ପୁରୁଷ ହେବା ପାଇଁ ହେଲେ ଗୋଟେ ନାରୀର ହାତ ନିହାତି ଦରକାର ସେମିତିକା ଗୋଟେ ନାରୀ ମୁଁ ଯଦି ତମ ପାଇଁ ଠିକ କରିଦିଏ ତମେ ସିନା ସେମିତି ନାରୀ ଠିକ କରିଦେବ ହେଲେ ତାକୁ ରଖିବା ପାଇଁ ମୋ ପାଖରେ ଘର ନାହିଁ ଦେଖ ସେ ତମ ଛାତିରେ ଘର କରି ରହିବ ନାହିଁ ମ୍ୟାମ୍ ସାର୍ ତାକୁ ରଖିବା ପାଇଁ ମୋ ପାଖରେ ଜାଗା ନାହିଁ
ତାକୁ ମୁଠାଟେ ଦେଇପାରିବନି ହେଲେ ତମର ମିଠା ମିଠା କଥାରେ ତା ପେଟ ପୁରି ଯିବ। ତାକୁ ଖଣ୍ଡେ ଶାଢ଼ୀ ଦେବା ପାଇଁ ମୋ ପାଖରେ ସକ୍ଷମ ନାହିଁ। ଚୁପ୍ ରହିଲେ କାହିଁକି ମ୍ୟାମ୍ ସାହେବ? ବାହାସାହା ହେଇ ଘର ସଂସାର କରିବା ପାଇଁ କମ୍ ସେ କମ୍ ଗୋଟେ ଯୋଗ୍ୟତା ଦରକାର, ଆଉ ଯୋଉ ଯୋଗ୍ୟତାଟା ମୋର ନାହିଁ। ସେ ଝିଅ କିନ୍ତୁ ତମର କୌଣସି ଯୋଗ୍ୟତା ଖୋଜିବନି ଜଗନ। ତମ ଭଳି ଗୋଟେ ସଚ୍ଚା ମଣିଷଟିଏ ଦରକାର ତାର। ମୁଁ ଦେଖୁଛି ତମର କୋଉ ଝିଅ ଉପରେ ରାଗ ଅଛି। ଏମିତି ବୁଝେଇ ସୁଝେଇ ତାକୁ ମୋ ସହିତ ଛନ୍ଦି ଦେଲା ପରେ ବିଚାରଟା ସବୁଦିନ କାନ୍ଦୁଥିବ, ଆଉ ଯାହାକୁ ଦେଖି ତମେ ସବୁଦିନ ଖୁସି ହଉଥିବ। ପ୍ରତିଶୋଧ ନେବା ଭଲ କାମ ନୁହେଁ ମ୍ୟାମ୍ ସାହେବ। ତାମାନେ ତମେ କଣ ତମ ଜୀବନରେ ବାହା ହବନି? ନା, ମୁଁ ବାହା ହେବିନି। ମତେ ଗୋଟେ ଭଲ ମଣିଷ ହବା ଦରକାର, ଗୋଟେ ସଫଳ ପୁରୁଷ ହବା ଦରକାର। ମ୍ୟାମ୍ ସାହେବ, ଏ ଘର ଭିତରେ ଥିବା ଭିତରେ ଯଦି କେବେ କିଛି କହିଥାଏ ତାହେଲେ ସେଥିପାଇଁ ମତେ କ୍ଷମା କରିଦେବେ। ମାଗୁଛି। କୁଆଡେ ଯାଉଛ ତମେ? ଭଲ ମଣିଷ ହବା ପାଇଁ ଏ ଆଖି ଦିଟା ଯୁଆଡେ ନେଇଯିବ। ଆସୁଛି ମ୍ୟାମ୍ ସାହେବ। ଲା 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 ଲା। ବାহ ବାহ ଜଗନ ବାହ। ଧନ୍ୟ ତମେ, ଧନ୍ୟ ତମ ପୁରୁଷ ପଣିଆ। ତମ ପୁରୁଷ ପଣିଆ ଆଜି ମତେ ପୁରା ପାଗଳ କରିଦେଇଛି। ସତରେ ତମେ ଏ ଘରୁ ଯିବା ପରେ ମତେ ଇଚ୍ଛା ହଉଛି ମୁଁ ବି ତମ ସହିତ ଏଠୁ ଚାଲି ଯାଆନ୍ତି, ଆଉ ଆମେ ଯାଇ ନୂଆ କରି ସଂସାର କରନ୍ତେ। ଯୋଉ ସଂସାରଟା ଆମ ପ୍ରେମ ଭଲ ପାଇବା ଇଟାରେ ତିଆରି ହେଇଥାନ୍ତା। ଆଇ ଲଭ୍ ୟୁ ଜଗା, ଆଇ ଲଭ୍ ୟୁ। କରିଛି ଚୋରି କରିଛି ଚୋରି ମତେ ତୋ ପାଖରୁ স্বপ্ন যেতে পাখা পাখি সেতে পাখা পাখিয়া যেতে পাখা পাখি সেতে পাখা পাখিয়া দেখি পারো মোরা আতি কুচরি
ମାଧବ लो हे आलो तते हिस्ट्री आनी गले लो आलो तते हिस्ट्री आनी गले नानी नानी मु जगह को भलो पाई नानी मु ताको बाहर को जाए लो हे लो आलो कळ पानी देले कोळको खिणिक पई कळ कर खिले काळ नानी मु सत कहूची तमे मते जहा को मु सही मानबी किंतु मु जगह को बाहबी आलो एई कथा को ना पेली देली कली कथा को तू बा हबुलो गेला बौणी जगन को बाबनी आउ का को बाबो हेलो जेते मो कथा टिके माने को पड़िबो लो मानबी नानी मानिबू मानबी चल आस हालो